ଗୀତ ସଂହିତା 136ର 1 ପଦ। ଗୀତ ସଂହିତା କ'ଣ ଲେଖା ହେଇଛି? ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଏ କାରଣ କ'ଣ? କାରଣର ଅର୍ଥ କ'ଣ? ସଦାପ୍ରଭୁଙ୍କର ଧନ୍ୟବାଦ ଦେବାର ଅଛି ପ୍ରଥମରେ। ତାର କାରଣ ହେଉଛି, ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ ଦେବ ପ୍ରଥମରେ, ଦାନ ଦେବ, ଧନ୍ୟବାଦ ସହିତ ଦାନ ଦେବ, ଧନ୍ୟବାଦ ସହିତ ଗୀତ ଗାଇବ, ଧନ୍ୟବାଦ ସହିତ ପ୍ରାର୍ଥନା କରିବ, ଧନ୍ୟବାଦ ସହିତ ଆଣ୍ଠୁ ମାଡ଼ିବ, ଧନ୍ୟବାଦ ସହିତ କ'ଣ ବାଇବଲ ପଢ଼ିବ, ଧନ୍ୟବାଦ ସହିତ ପ୍ରଭୁଙ୍କର ସାଥିରେ ରହିବ। ତେବେ ପ୍ରଭୁ କ'ଣ କରିବେ? ତାଙ୍କର ମଙ୍ଗଳ ଦାନ ମିଳିବ। କାରଣ ଏଇ ସବୁ କାର୍ଯ୍ୟ ଆଗ କରିବାକୁ ପଡ଼ିବ। ଆଣ୍ଠୁ ମାଡ଼ିବାର ଅଛି, କାନ୍ଦିବାର ଅଛି, ପ୍ରଭୁଠାରେ ପ୍ରାର୍ଥନା କରିବାର ଅଛି, ନିଜ ନିଜର ହିସାବ ଦେବାର ଅଛି। ହେଲା ପରେ କାରଣ ବୋଲିବାର ଅର୍ଥ ଏଇଟା। ତାପରେ ସେ କାରଣକୁ ଦେଖିଲା ପରେ ସେ ମଙ୍ଗଳ ଦାନ ପଠାଇବେ। ଆମେ ତ କେବେ ଦାନ ଟିକେ ଦେବାଟା ଜାଣୁନୁ ନା, ପ୍ରାର୍ଥନା କରିବାଟା ଜାଣୁନୁ, ନିଜର ହିସାବ ଦେବାଟା ଜାଣୁନୁ, ଆଣ୍ଠୁ ମାଡ଼ିବାକୁ ଜାଣୁନୁ, ଜଣକୁ ପ୍ରେମ କରିବାକୁ ଜାଣୁନୁ। ତାଙ୍କର ମଙ୍ଗଳ ଦାନ ମୋତେ ମିଳିଯିବ ବୋଲି ଏତେ ସହଜ? ପଢ଼ିଦେଲେ ବଡ଼ ଖୁସିରେ ପଢ଼ି ଯାଉଛନ୍ତି। ତାଙ୍କରି ମଙ୍ଗଳ ଦାନ ଅପାର ଅପାର ମିଳିଲା ପରେ ଯୋଗ୍ୟତା କି ଆମେ? କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଏ ଅନନ୍ତ କାଳ ରହିବା ପାଇଁ ହେଲେ ଏଗୁଡ଼ାକ ସବୁ କରିବାକୁ ପଡ଼ିବ। ରୋମିଓ 1, ରୋମିଓ 14ର 11 ଆଉ 12 ପଢ଼। ଯେଣୁ ଲେଖା ଅଛି, ପ୍ରଭୁ କହନ୍ତି, ଯେଣୁ ଲେଖା ଅଛି, ପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ, ଆମ୍ଭେ ଜୀବିତ ଥିବା ପ୍ରମାଣେ, ପ୍ରତ୍ୟେକ ଆଣ୍ଠୁ, ପ୍ରତ୍ୟେକ ଆଣ୍ଠୁ, ଆମ୍ଭ ଛାମୁରେ ନତ ହବ। ପରମେଶ୍ୱରଙ୍କ ଛାମୁରେ ନତ ହେବାର ଅଛି, ନତ ହେବାର ଅଛି। ହଁ, ତାପରେ? ଆଉ ପ୍ରତ୍ୟେକ ଜିହ୍ବା ଈଶ୍ୱରଙ୍କ ପ୍ରଶଂସା କରିବ। ପ୍ରତ୍ୟେକ ଜିହ୍ବା ଈଶ୍ୱରଙ୍କର ପ୍ରଶଂସା କରିବାର ଅଛି ପ୍ରଥମ। ତାପରେ? ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ, ଈଶ୍ୱରଙ୍କ ଛାମୁରେ, ଈଶ୍ୱରଙ୍କ ଛାମୁରେ, ନିଜ ନିଜର ହିସାବ ଦେବାକୁ ନିଜ ହବ। ନିଜର ହିସାବ ଦେବାକୁ ପଡ଼ିବ ବୋଲେ କ'ଣ ବୋଲି ଭାବୁଛ? ପାଷ୍ଟର ଆଜ୍ଞା ପ୍ରାର୍ଥନା କଲେ ହେଇଗଲା, ହେଲା? ପ୍ରାର୍ଥନା, ପାଷ୍ଟର ଆଜ୍ଞା ପ୍ରାର୍ଥନା କଲେ ହିସାବ ଦେବେ ନାହିଁ। ନିଜେ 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 ହିସାବ ଦେବାକୁ ପଡ଼ିବ। ନିଜେ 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 ହିସାବ ଦେବାକୁ ପଡ଼ିବ। ତେବେ ତାଙ୍କର ମଙ୍ଗଳ ଦୟା ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଆମଙ୍କ ଜୀବନରେ ନିଜର ହିସାବ ଦେବାକୁ ପଡ଼ିବ। କ'ଣ? ହେ ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି, ମା ଗର୍ଭରୁ ମୋତେ ଜାତ କରି ଆଜି ପର୍ଯ୍ୟନ୍ତ ବଞ୍ଚାଇଲ। ଅସଂଖ୍ୟ ଅସଂଖ୍ୟ ବିପଦରୁ ମୋତେ ବଞ୍ଚେଇ କରି ଆଣିଛ। ମୋତେ ପିଲା ଛୁଆ ସବୁ ଦେଲ, ଧନ୍ୟବାଦ ଦେଉଛି। ମୋତେ ଏଇ ସବୁ ଧନ ସମ୍ପତ୍ତି ଦେଇଛ, ଧନ୍ୟବାଦ ଦେଉଛି। ଆଉ ମୁଁ ତୁମକୁ ପାଇଛି ବୋଲି ଧନ୍ୟବାଦ ଦେଉଛି। ଏବେ ମୋ ଜୀବନରେ ଅନନ୍ତ ଜୀବନର ଅଧିକାରୀ ହେଇଛି ବୋଲି ଧନ୍ୟବାଦ ଦେଉଛି। ଏସବୁ ହିସାବ ଦେବାକୁ ପଡ଼ିବ। ଏସବୁ ହିସାବ ଦେଲେ ନ ଦେଲେ ଅନନ୍ତ କାଳ ତାଙ୍କରି ଦୟା ଅନୁଗ୍ରହ ମିଳିବ ନାହିଁ। ଟଙ୍କା ଏତେ କଷ୍ଟ ପଡ଼ି ଦେବାଟା ସହଜ, କିନ୍ତୁ ଏଇ ହିସାବ ଦେବାଟା କଷ୍ଟ। ଲୋକମାନେ ଟଙ୍କା ଦେବା ବେଳକୁ ମଧ୍ୟ ଦିଅନ୍ତି, କିନ୍ତୁ ଏଇ ହିସାବ ଦେବାଟା ଜାଣନ୍ତି ନାହିଁ। ହିସାବ ଦେବା ପାଇଁ ଜାଣୁନାହାନ୍ତି। ନିଜ ନିଜର ହିସାବ ଦିଅ। କ'ଣ ଦେବ? ହେ ପ୍ରଭୁ, ଆଉ ଥରେ।